ପ୍ରାୟତଃ ନିର୍ବାଚନର ଉଷ୍ମତା ଏବଂ ପ୍ରାର୍ଥୀମାନେ ଭୋଟରଙ୍କୁ ଆକର୍ଷିତ କରିବା ପାଇଁ ଦିନ ତମାମ ରାତି ତମାମ ଲାଗି ପଡ଼ୁଛନ୍ତି ଏବଂ ଦିନରେ ପ୍ରାର୍ଥୀମାନେ କିଭଳି ଭୋଟରଙ୍କୁ ଆକୃଷ୍ଟ କରିବେ ସେଥିପାଇଁ ଡୋର୍ ଟୁ ଡୋର୍ ମଧ୍ୟ କ୍ୟାମ୍ପେନିଂ ଆରମ୍ଭ ହୋଇଗଲାଣି ଏବଂ ପ୍ରଚାର ପ୍ରସାର ମଧ୍ୟ ଆରମ୍ଭ ହେବ। ଆମେ ଅଛୁ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାର କବି ସୂର୍ଯ୍ୟନଗର ବ୍ଲକର ଖୋଜାପଲ୍ଲୀ ପଞ୍ଚାୟତରେ ଜଣେ ସରପଞ୍ଚ ପ୍ରାର୍ଥିନୀ, ଯେହେତୁ ଏଇଟା ମହିଳା ରହିଛି, ଅଣସଂରକ୍ଷିତ ମହିଳା ରହିଛି ଏବଂ ସରପଞ୍ଚ ଭାବେ ଜଣେ ମହିଳା ପ୍ରତିଦ୍ୱନ୍ଦ୍ୱିତା କରିଛନ୍ତି, ତାଙ୍କ ସ୍ୱାମୀ ଅଛନ୍ତି, ତାଙ୍କ ସହିତ ସେ ଯେହେତୁ ପ୍ରତ୍ୟକ୍ଷ ରାଜନୀତିରେ ସେ ଜଡ଼ିତ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଏ ପଞ୍ଚାୟତ ବିଷୟରେ। ଆପଣଙ୍କୁ ସ୍ୱାଗତ କରିବି, ଆପଣଙ୍କ ପରିଚୟ ଦିଅନ୍ତୁ। ନମସ୍କାର, ମୁଁ ହୃଦୟନନ୍ଦ ପ୍ରଧାନ, ମୋର କବି ସୂର୍ଯ୍ୟନଗର ବ୍ଲକ ଖୋଜାପଲ୍ଲୀ ପଞ୍ଚାୟତର ଦେଓଗାଁ ଗ୍ରାମର ହୃଦୟନନ୍ଦ ପ୍ରଧାନ। ଆପଣଙ୍କ କ'ଣ କହିବେ, କାହିଁକି ପ୍ରାର୍ଥୀ? ମୁଁ ଅନେକ ଦିନ ହେଲା ରାଜନୀତିରେ ଜଡ଼ିତ ଅଛି ଆଉ ଆମର ଯେତେବେଳେ ପଞ୍ଚାୟତ ନିର୍ବାଚନ ଡିକ୍ଲାର ହେଲା ସେତେବେଳେ ଆମ ପଞ୍ଚାୟତର ଅଣସଂରକ୍ଷିତ ମହିଳା ପ୍ରାର୍ଥୀ ଡିକ୍ଲାର ହେଲା, ସେଇଥିପାଇଁ ମୋ ସ୍ତ୍ରୀକୁ ମୁଁ ପ୍ରାର୍ଥୀ ଭାବେ ଛିଡ଼ା କରିଛନ୍ତି। କ'ଣ କହିବେ, ଏମିତି ତ ମୁଁ ପିଲାଦିନେ ଦୁନିଆକୁ ଜାଣିଲା ଦିନଠୁ ଲୋକଙ୍କ ସେବା କରିଆସିଛି। ବିଗତ ଇଲେକ୍ସନରେ ବି ମୁଁ ଷ୍ଟାଣ୍ଡ କରିଥିଲି, ଅତି କମ୍ ଭୋଟରେ ହାରିଯାଇଥିଲି। ଆଚ୍ଛା, ବିଗତ ନିର୍ବାଚନରେ ମଧ୍ୟ ଆପଣ କିନ୍ତୁ ପରାଜୟ ବରଣ କରିଥିଲେ, ସ୍ୱଳ୍ପ ଭୋଟରେ ପରାଜୟ ହୋଇଥିଲା। ଆଚ୍ଛା, ତେଣୁ ଏଇ ଇଲେକ୍ସନରେ ସୁଯୋଗ ଅଛି, ଲୋକଙ୍କ ଭଲ ପାଇବା ଅଛି ଆଉ ଲୋକମାନେ ମୋତେ ଜବରଦସ୍ତ କ୍ୟାଣ୍ଡିଡେଟ୍ କରିବା ପାଇଁ ବାଧ୍ୟ କରିଛନ୍ତି, ସେଇଥିପାଇଁ ମୁଁ ପୁଣି ଥରେ ରାଜନୀତି ଲୋକ ପାଇଁ କିଛି କରିବା ପାଇଁ ଓହ୍ଲାଇଛି। ପ୍ରଶ୍ନ ରହିବ ଯେ ଉନ୍ନତିମୂଳକ କାମ ତ କିଛି ହୋଇନି କହିଲେ ଚଳେ, ବହୁତ କିଛି କାମ ବାକି ଅଛି, ଯେ ଯେଉଁ ଯେଉଁ କାମ ବାକି ଅଛି ସେସବୁ କାମ କରିବା ପାଇଁ ମୁଁ ପ୍ରୟାସ କରିବି। ସାମୂହିକ ଭାବେ କ'ଣ କ'ଣ ଉନ୍ନତି ବାକି ରହିଛି ଲୋକମାନଙ୍କର? ପାନୀୟ ଜଳର ସୁବିଧା କ'ଣ ରହିଛି? ପାନୀୟ ଜଳର ସୁବିଧା ହୋଇନଥିଲା, ଏବେ ହୋଇଛି ଆଉ ଏଇ ପାନୀୟ ମୁଁ MLAଙ୍କୁ କହିକି ବହୁତ ଚେଷ୍ଟା କରିକି ପାନୀୟ ଜଳର ବ୍ୟବସ୍ଥା ମୁଁ ନିଜେ କରିଛି। ଆପଣ ଆଉ କ'ଣ କ'ଣ କାର୍ଯ୍ୟ? ବହୁତ କିଛି କାମ ବାକି ଅଛି, ରାସ୍ତାଘାଟର ସୁବିଧା ନାହିଁ, କରିନାହାନ୍ତି ଆମର ଯିଏ ଅତୀତର ସରପଞ୍ଚ ପ୍ରାର୍ଥୀ ଥିଲେ, ଆଉ ଲୋକଙ୍କ ପାଇଁ ରାସନ କାର୍ଡ଼ ହୋଇନି, ଇନ୍ଦିରା ଆବାସ ହୋଇନି, ବାର୍ଦ୍ଧକ୍ୟ ଭତ୍ତା ହୋଇନି, ଯେଉଁ ଯେଉଁ ପ୍ରୋବ୍ଲେମ ସମସ୍ୟା ସବୁ ରହିଛି ସେ ସମସ୍ୟାର ସମାଧାନ କରିବା ପାଇଁ ମୁଁ ଚେଷ୍ଟା କରିବି। ଆଚ୍ଛା, ତ ଆପଣ କ'ଣ ଅନୁରୋଧ କରିବି ଯେ ମୋ ସ୍ତ୍ରୀକୁ ମୁଁ ଚଳିତ ନିର୍ବାଚନରେ ପ୍ରାର୍ଥୀ ଭାବେ ଠିଆ କରାଇଛି। କ'ଣ ତାଙ୍କ ନାଁ? କ'ଣ? କୁନି ପ୍ରଧାନ। ଆଚ୍ଛା, ତାଙ୍କର ଚିହ୍ନ ହେଉଛି ମାଛ ଚିହ୍ନ, ସେଇ ଚିହ୍ନରେ ବିପୁଳ ଭୋଟ ଦେଇ ଜୟଯୁତ କରିବା ପାଇଁ ମୁଁ ପଞ୍ଚାୟତବାସୀକୁ ମୁଁ ନିବେଦନ କରୁଛି। ସିଏ ପ୍ରଚାର ମଇଦାନରେ ଅଛନ୍ତି ସରପଞ୍ଚଙ୍କ ସ୍ୱାମୀ ଏବଂ ତାଙ୍କ ସହିତ କିଛି ସମର୍ଥକ ମଧ୍ୟ ଅଛନ୍ତି, ସେମାନଙ୍କଠୁ ମଧ୍ୟ ପଚାରିବା। ଆପଣଙ୍କ ପରିଚୟ? ମୋ ନାଁ ବୁଲୁ ସେଠୀ, ଗ୍ରାମ ଦେଓଗାଁ। କ'ଣ କହିବେ ଆପଣ ପ୍ରାର୍ଥୀଙ୍କ ସପକ୍ଷରେ କ'ଣ କହିବେ? ଆମର ସରପଞ୍ଚ ପ୍ରାର୍ଥୀ ବର୍ତ୍ତମାନ ଯିଏ କୁନି ପ୍ରଧାନ ଅଛନ୍ତି, ସିଏ ମହିଳା ହେଲେ ବି ତାଙ୍କର ଯିଏ ହଜବ୍ୟାଣ୍ଡ ଅଛନ୍ତି ହୃଦାନନ୍ଦ ପ୍ରଧାନ, ସିଏ ଜଣେ ଜନମଙ୍ଗଳକାରୀ ଲୋକ ଆଉ ଲୋକଙ୍କର ସେବା କରିବାରେ ସିଏ ସବୁବେଳେ ଆଗ୍ରହୀ। ଇଭେନ୍ ଯେଉଁଟାକି ମେଡ଼ିକାଲ ହେଉ, ଗାଁର ଉନ୍ନତିମୂଳକ କାର୍ଯ୍ୟ ହେଉ, ଯେକୌଣସି କାର୍ଯ୍ୟରେ ସେ ସମସ୍ତଙ୍କ ପାଖରେ ଠିଆ ହୋଇପାରନ୍ତି, ତେଣୁ ଆମର ଜନସମର୍ଥନ ଅଛି ଯେ ଆମେ ସମସ୍ତେ ତାଙ୍କୁ ବିପୁଳ ପରିମାଣରେ ଭୋଟ ଦେଇ ତାଙ୍କୁ ଜୟଯୁକ୍ତ କରାଇବୁ। ନମସ୍କାର, ମୁଁ କୁନି ପ୍ରଧାନ ଖୋଜାପଲ୍ଲୀ ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥିନୀ। ଆମ ପଞ୍ଚାୟତରେ ଅନେକ କାମ ବାକି ରହିଛି, ସମାଜସେବୀ ଲୋକଙ୍କ ପାଖରେ ଥିଲି, ମାଛ ଚିହ୍ନରେ ଭୋଟ ଦେଇ ମୋତେ ଜିତାଇବେ। ପାଖରେ ଜଣେ ସମର୍ଥକ ରହିଛନ୍ତି, ସମର୍ଥକଙ୍କଠୁ ପଚାରିବା ଆପଣଙ୍କ ନାଁ? ନମସ୍କାର, ମୋ ନାଁ ପ୍ରଣତୀ ପ୍ରଧାନ, ମୁଁ ଏଇ ଖଜାପଲ୍ଲୀ ଗ୍ରାମ ପଞ୍ଚାୟତର ଜଣେ ଗ୍ରାମବାସୀ। ଆଚ୍ଛା, ଆମେ ଚାହୁଁଛୁ ଯେ କୁନି ପ୍ରଧାନ ଯିଏକି ମାଛ ଚିହ୍ନରେ ଠିଆ ହୋଇଛନ୍ତି, ତାଙ୍କ ସେ ସରପଞ୍ଚ ପ୍ରତିନିଧିତ୍ୱ କରୁଛନ୍ତି, ତାଙ୍କେ ଯେମିତି ଜୟଯୁକ୍ତ ହେବେ ଆଉ ସେ ଯେହେତୁ ସମସ୍ତଙ୍କର ସୁଖ ଦୁଃଖରେ ସାଥୀ ହେଉଛନ୍ତି, ତାଙ୍କ ସ୍ୱାମୀ ମଧ୍ୟ ବହୁତ ଭଲ, ସେ ମଧ୍ୟ ସୁଖ ଦୁଃଖରେ ତାଙ୍କର ଯେକୌଣସି ଯେତେବେଳେ ବି ଆମେ ରାତି ଅଧିରେ ହେଉ କିମ୍ବା ଯେକୌଣସି ଯଦି ଆମର ମେଡ଼ିକାଲ କାମ ବି ପଡ଼େ, ଆମେ ତାଙ୍କ ପାଖକୁ ଗଲୁ ମିନ୍ସି ଆମେ କେବେ ହେଲେ ଆଶା ନିରାଶ ହେଇକି ଆସୁନୁ। ଆଚ୍ଛା, ସେ ଯେକୌଣସି ମୁହୂର୍ତ୍ତରେ ସେ ଆମ ପାଖରେ ଠିଆ ହେଉଛନ୍ତି, ତେଣୁକରି ଆମେ ଚାହୁଁଛୁ ଯେ ସେ ଜୟଯୁକ୍ତ କରନ୍ତୁ, ସରପଞ୍ଚ ପ୍ରାର୍ଥୀ ହୁଅନ୍ତୁ, ଆଉ ଆମର ଯେମିତି ସରପଞ୍ଚ ନ ହୋଇକି ଯେମିତି ସର୍ବଦା ଇଏ କରିପାରୁଥିଲେ, ସେ ସରପଞ୍ଚ ହୋଇକିରି ଆମର ସୁଖ ଦୁଃଖର ଭଲ ମନ୍ଦରେ ସାଥୀ ହୁଅନ୍ତୁ, ଆମକୁ ପୁଣି ସେଇ ବାଟ ଦେଖାନ୍ତୁ ଯେଉଁଥିରେ କି ଆମର ସବୁ କିଛି ଡେଭଲପମେଣ୍ଟ ହୋଇପାରିବ, ଆମ ପଞ୍ଚାୟତରେ ହୋଇପାରିବ, ଆମ ଘରରେ ହୋଇପାରିବ, ଆମ ପରିବାରରେ ମଧ୍ୟ ହୋଇପାରିବ। ତାଙ୍କ ଯୋଜନା ମାଳ ମାଳ, କିନ୍ତୁ ଗାଁରେ ଏଯାବତ୍ ସମସ୍ୟା ଲାଗି ରହୁଛି ଆଉ ଚଳିତ ନିର୍ବାଚନ ଆସିଛି ପଞ୍ଚାୟତରେ ସରପଞ୍ଚ ସମିତି ସଭ୍ୟ ବାଛିବାର, ଗାଁ ଲୋକେ ମଧ୍ୟ ସୁଯୋଗ କହିଲେ ଅତ୍ୟୁକ୍ତି ହେବ ନାହିଁ ଗାଁ ଲୋକଙ୍କ ପାଇଁ ଏଇଟା, ଏବଂ ସବୁ ସମସ୍ୟାର କିଭଳି ସମାଧାନ କରିବେ, ଉପଯୁକ୍ତ ପ୍ରାର୍ଥୀ ଚୟନରେ ଭୋଟରମାନେ ମଧ୍ୟ ବ୍ୟସ୍ତ, ଏବଂ ପ୍ରାର୍ଥିନୀ ଏବଂ ପ୍ରାର୍ଥୀ ଯିଏ ରହିଛନ୍ତି ସେମାନେ ମଧ୍ୟ ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ
ନୂଆ ନୂଆ ଫଣ୍ଡା ମଧ୍ୟ ଆପଣାଉଛନ୍ତି। ଇଏ ଥିଲା କବି ସୂର୍ଯ୍ୟନଗର ବ୍ଲକର ଖୋଜାପଲ୍ଲୀ ପଞ୍ଚାୟତର କାହାଣୀ ଏବଂ ଏ ପ୍ରାର୍ଥୀ ଯିଏ ଆମେ ଭେଟିଥିଲେ ସରପଞ୍ଚ ପ୍ରାର୍ଥୀ ରହିଛନ୍ତି, ତାଙ୍କର ମାଛ ଚିହ୍ନ ରହିଛି ଏବଂ ତାଙ୍କ ସମର୍ଥନରେ ସାଧାରଣ ଯୁବଗୋଷ୍ଠୀ ମହିଳା ଗୋଷ୍ଠୀ ବାହାରିଛନ୍ତି ଏବଂ ତାଙ୍କୁ ଭୋଟ ଦେଇ ବିଜୟୀ କରିବା ପାଇଁ ସେମାନେ ପ୍ରତିଶ୍ରୁତିବଦ୍ଧ ବୋଲି ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।